ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କାର୍ତ୍ତିକ ପଞ୍ଚକ ବ୍ରତରେ ମହାପ୍ରଭୁଙ୍କର ଏକାଦଶୀ ପ୍ରଥମ ନୀତି ପଞ୍ଚକ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁ ଏକାଦଶୀ ହରି ଉତ୍ଥାପନ ଏକାଦଶୀ ଏହା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଶୟନ କରିଥିଲେ ଭାଦ୍ରବ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁରୁ ହରି ଉତ୍ଥାପନ ହରିଜାଗ୍ରତ ହୋଇଥାନ୍ତି ଏହି ଦିନଠାରୁ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ବିବାହ ବ୍ରତ ଜାଗ ଯଜ୍ଞ ଗୃହ ପ୍ରତିଷ୍ଠା ଆଦି ସମସ୍ତ କର୍ମ ଅୟମାରମ୍ଭ ହୋଇଥାଏ ଏବଂ ଚତୁର୍ବାସ୍ୟା ବ୍ରତର ମଧ୍ୟ ଏହି ଦିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ପରିପୂର୍ଣ୍ଣ ହୋଇଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିଠାରୁ ପାଞ୍ଚଦିନ ପାଞ୍ଚ ଗୋଟି ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି कार्तिक शुक्ल एकादी दिन मङ्ग आरती परे नित्य अवकाश अवकाश पर महाप्रभु ठिया किया लक्ष्मी नारायण वेश रे महाप्रभु श्रृंगार हुँदै सुवर्ण सुवर्ण किया था मुखरे बड़ा बढा था सुवर्ण श्री

ମହାପ୍ରଭୁଙ୍କର ଏକାଦଶୀ ପ୍ରଥମ ନୀତି ପଞ୍ଚକ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁ ଏକାଦଶୀ ହରି ଉତ୍ଥାପନ ଏକାଦଶୀ ଏହା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଶୟନ କରିଥିଲେ ଭାଦ୍ରବ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ହରି ଉତ୍ଥାପନ ହରି ଜାଗ୍ରତ ହୋଇଥାନ୍ତି ଏହି ଦିନଠାରୁ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ବିବାହ ବ୍ରତ ଜାଗ ଯଜ୍ଞ ଗୃହ ପ୍ରତିଷ୍ଠା ଆଦି ସମସ୍ତ କର୍ମ ଅୟମାରମ୍ଭ ହୋଇଥାଏ ଏବଂ ଚତୁର୍ମାସ୍ୟା ବ୍ରତର ମଧ୍ୟ ଏହି ଦିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ପରିପୂର୍ଣ୍ଣ ହୋଇଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି ଠାରୁ ପାଞ୍ଚଦିନ ପାଞ୍ଚ ଗୋଟି ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି कार्तिक शुक्ल एकादी दिन मङ्ग आरती परे नित्य अवकाश, अवकाश पर महाप्रभु ठिया किया लक्ष्मी नारायण वेश रे महाप्रभु श्रृंगार हुँदै सुवर्ण सुवर्ण किया था मुखरे बड़ा बढा था सुवर्ण श्री श्रीभुज एवं पदकमाला हरिडामाला शङ्ख चक्र हल मूष मा तडकी विविध प्रकार सुवर्ण अलङ्कार अत्यन्त मनोहर लक्ष्मी नारायण ठिया किया विषये अगणित भक्तम दर्शन दियन्ते ए बेश्र गोपाल वल्लभ भोग एवं सका धूप एवं बालभोग अनुष्ठित